ପୁଣି ଫେରିଲା ବ୍ଲାକ୍ରୋଜ୍ ପ୍ରସଙ୍ଗ। ସିବିଆଇକୁ ଦସ୍ତାବିଜ ଦେବାକୁ ଗୃହ ବିଭାଗର ଚିଠି। ପୋଲିସ ଡିଜିକୁ ଚିଠି ଲେଖିଲେ ଗୃହ ବିଭାଗର ଅତିରିକ୍ତ ସଚିବ। ଦେଖନ୍ତୁ ଗୃହ ବିଭାଗର ଏ ଚିଠିକୁ, ଯେଉଁଥିରେ ପୋଲିସ ଡିଜିଙ୍କୁ ବ୍ଲାକ୍ରୋଜ୍ ପ୍ରସଙ୍ଗରେ ଚିଠି ଲେଖିଛନ୍ତି ଗୃହ ବିଭାଗର ଅତିରିକ୍ତ ସଚିବ ପିସି ପ୍ରଧାନ। ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ପାରାଦୀପରେ ଏମ୍ଭି ବ୍ଲାକ୍ରୋଜ୍ ବୁଡ଼ିବା ମାମଲାକୁ କ୍ରାଇମବ୍ରାଞ୍ଚ ଗୁରୁତର ସହ ବିଚାର କରି ଦସ୍ତାବିଜ ସିବିଆଇକୁ ଦିଆଯାଉ। ବାରମ୍ବାର ଏନେଇ କୁହାଯାଇଥିଲେ ମଧ୍ୟ ପୁଣି ଗତ 6 ତାରିଖରେ ଲେଖିଛନ୍ତି ଏହି ଚିଠି, ଯାହା ବହୁ ଗୋପନୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ବୋଲି ଚିଠିରେ ଉଲ୍ଲେଖ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଏନେଇ କୌଣସି ଉତ୍ତର ମିଳିନଥିବା ଚିଠିରେ କୁହାଯାଇଛି। ଏବେ ପ୍ରଶ୍ନ ଉଠୁଛି, କାହିଁକି ସିବିଆଇକୁ ଦସ୍ତାବିଜ ଦେବାରେ ଅବହେଳା କରୁଛି କ୍ରାଇମବ୍ରାଞ୍ଚ? ଏଠି ଚିଠି ମିଳିବା ପରେ ମାମଲା ଆହୁରି ରହସ୍ୟମୟ ହୋଇଛି। ସେପଟେ ଯେତେ ଯେତେ ସମୟ ଗଡ଼ୁଛି, ପାରାଦୀପ ପାଇଁ ବ୍ଲାକ୍ରୋଜ୍‌ର ବିପଦ ବଢ଼ୁଛି। କାହିଁକିନା କିଛି ମାସ ତଳେ ଏକ ଟ୍ରଲର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବୁଡ଼ି ରହିଥିବା ବ୍ଲାକ୍ରୋଜ୍‌କୁ ଦେଖିପାରୁନାହାନ୍ତି ମାଛଧରା ବୋଟ୍ ଓ ଟ୍ରଲର, ଘଟୁଛି ଦୁର୍ଘଟଣା। ତଥ୍ୟ ଅନୁସାରେ ବୁଡ଼ି ରହିଥିବା ଏହି ମଙ୍ଗୋଲିଆନ କାର୍ଗୋ ଜାହାଜ ମାତ୍ର 4 ଫୁଟ ତଳେ ବୁଡ଼ି ରହିଛି, ଯାହା ଅନ୍ୟ ବୋଟ୍ ଏବଂ ଟ୍ରଲରମାନଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇଛି। ସେପ୍ଟେମ୍ବର 2009ରେ ଆଇରନ୍ ଓର୍ ନେଇ ଚୀନ ଯାଉଥିବା ମଙ୍ଗୋଲିଆର ଏକ କାର୍ଗୋ ସିପ୍ ପାରାଦୀପ ବନ୍ଦର ଛାଡ଼ିବାର 5 କିଲୋମିଟର ଦୂରରେ ବୁଡ଼ି ଯାଇଥିଲା। ଅଭିଯୋଗ ହୋଇଛି, ଜାଲ ତଥ୍ୟ ଦେଇ ଜାହାଜଟି ବେଆଇନ ଭାବେ ଆଇରନ୍ ଓର୍ ଏବଂ ଅନ୍ୟ ଖଣିଜ ଦ୍ରବ୍ୟ ନେଇ ଯାଉଥିଲା। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ 14।